ସାଙ୍ଗ ମୁଁ ଯଦି ନା ଇନଷ୍ଟାରେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି ନା କେତେ ଲାଇକ୍ କମେଣ୍ଟ ଆସିବ ପୁରା ଖତରନାକ ପୁରା। ଆରେ ମୁଁ ଯଦି ଏବେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପୋଷ୍ଟ କରିବି ଲୋକ ଖାଲି ସେଲ୍ଫି ଫଟୋ ଉଠେଇବା ଖାଲି ବାଇ ଯାଉଛି ଦେଖିଲା ଡାକି ଦେଉଛନ୍ତି ସତ ନା କହୁଛୁ ଦେଖିଲା ବେଳକୁ ଡାକି ଦେଉଛନ୍ତି ବା। ହଁ ସାଙ୍ଗ ଦେଖିଲି ସେଇ ତୋ ଦୋକାନ ସେ ଗାଁ ପାଖରେ ବରା ବିକି। ହଁ ତ ସେଇଠୁ ଏଇ ଇଆଡ଼େ ଆସିଲ କଥା ହେଇଥିଲେ ହଁ କାହାକୁ ଏଇଟା କିଏ ନାଇଁ ନାଇଁ ନାଲି ଗଞ୍ଜି ବାଲା ମୁଁ ଏଇ ଦେଖିଲି ସେଲ୍ଫି ଉପରେ ପାଗଳ ହେଇଗଲା ସେଲ୍ଫି ତ ମୁଣ୍ଡ ହଁ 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 କ'ଣ ହେଲା ତୁ ସେଇ ମୁଁ ତ ବରା ଦୋକାନୀ ନା ସେ ସକାଳ ବରା ବାସି ବରାକୁ ସନ୍ଧ୍ୟାବେଳେ ଛାଣିକି ଦେଉଛୁ ଲୋକଙ୍କୁ ଲୋକ ଖାଇକି ଝାଡ଼ା ହେଉଛନ୍ତି ବରା ଛାଣିକି ଦେଉଛୁ ସନ୍ଧ୍ୟାବେଳେ ଲୋକ ଖାଇକି ଝାଡ଼ା ବାନ୍ତି ହେଉଛନ୍ତି ହାଁ ଧର ସାଙ୍ଗ ଆଉ ବଢ଼ିଆ ପୋଜରେ ସେଲ୍ଫି ନେଇଛୁ ତ ସାଙ୍ଗ ସେଲ୍ଫି ମୁଁ ଅଟୋଗ୍ରାଫ ଜବରଦସ୍ତ ସାଙ୍ଗ ନେଇଗଲେ